ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚଟପଟା ଭେଣ୍ଡି ଆଳୁ ଆମ୍ବୁଲ ଝୋଳ। ସେଥିପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିନେବା। ମୁଁ ଏଠି ନେଇଛି 250 ଭେଣ୍ଡି। ତାକୁ ଫାଷ୍ଟ ଧୋଇକି ମୁଁ ଏଠି କାଟିକି ରଖିନେଇଛି। ଆଉ ନେଇଛି ଗୋଟେ ଆଳୁ, ଗୋଟେ ଆଳୁକୁ ମୁଁ କାଟିକି ରଖିନେଇଛି। ଦୁଇଟି ଆମ୍ବୁଲ ଆଉ ଦୁଇଟି ଟମାଟୋ। ମୁଁ ଏଠି ଆଡ଼୍ କରିଛି ସୋରିଷ ଗୋଟେ ଚାମଚ, ଦୁଇଟି ରସୁଣର କୋଲା, ତାକୁ ଭଲସେ ପେଷ୍ଟ କରିକି ତା ଦେହରେ ଆଡ଼୍ କରିଦେଇଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର। ସେଥିରେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇକି ସେଥିରେ ଆଡ଼୍ କରିଦେଲି ତେଲ। କାଟି ରଖିଥିବା ଭେଣ୍ଡି ଆଉ ଆଳୁକୁ ଫାଷ୍ଟ ଆମେ ଫ୍ରାଏ କରିନେବା। ସେଥିରେ ମୁଁ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାକୁ ଫାଷ୍ଟ ଆମେ ଫ୍ରାଏ କରିବା। ଭେଣ୍ଡିର ଲାଳ ଅଂଶ କଟିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ମୁଁ ଏଠି ଭେଣ୍ଡି ଆମର ହେଇଗଲାଣି, ମୁଁ ଏଠି ତାକୁ ଖୋଲି ନେଉଛି। ଆଉ ଗୋଟେ ପ୍ୟାନ୍ ବସେଇକି ଆଡ଼୍ କରିଦେଲି ତେଲ। ସେଥିରେ କରିକି ରଖିଥିବା ସୋରିଷ ପେଷ୍ଟକୁ ଆଡ଼୍ କରିନେଉଛି। 2-3 ସେକେଣ୍ଡ ପରେ ମୁଁ ଏଠି ଆଡ଼୍ କରିଦେବି କାଟି ରଖିଥିବା ଟମାଟୋ। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଠି ଆଡ଼୍ କରିନେବା ପାଣି। ମୁଁ ଏଠି ପାଣି ଆଡ଼୍ କଲା ପରେ କିଛି ସମୟ ପରେ ଭାଜି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବି। କିଛି ସମୟ ପରେ କଭର୍ କରିକି ମୁଁ ଏଠି ଟିକେ ଆଳୁକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଏଠି ଟିକେ ଫୁଟିଲା ପରେ, 5 ମିନିଟ୍ ପରେ ମୁଁ ଏଠି ଆଡ଼୍ କରିଦେବି ଭାଜି ରଖିଥିବା ଭେଣ୍ଡି। ଭେଣ୍ଡି ପକାଇବାର ମୁଁ ଏଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଫୁଟିବା ପାଇଁ। ଆପଣଙ୍କୁ ଯେଉଁ ଯେଉଁ ଅନୁସାରେ ଝୋଳ ରଖିବାର ଅଛି, ଆଉ ସେଇ ଅନୁସାରେ ଆପଣ ରଖିବେ। ମୁଁ ଏଠି ବେଶୀ ଝୋଳ ରଖିନି କି ବେଶୀ ଡ୍ରାଏ ବି କରିନି। ଲାଷ୍ଟକୁ ମୁଁ ଏଠି ଆଡ଼୍ କରିଦେବି ଆମ୍ବୁଲ। ଆମ୍ବୁଲ ମଝିରେ ଆଡ଼୍ କରିବେନି, ଆଳୁ ସିଝିବନି। ମୁଁ ଏଠି ସେଥିପାଇଁ ଲାଷ୍ଟକୁ ଆଡ଼୍ କରିଛି। ଆମ୍ବୁଲ ପକାଇବା ପରେ ମୁଁ ଏଠି କିଛି ସମୟ ପାଇଁ କଭର୍ କରିନେଇଥିଲି। ଲାଷ୍ଟକୁ ମୁଁ ଏଠି ଆଡ଼୍ କରିଦେବି ଭାଜି ରଖିଥିବା ଜିରା ଲଙ୍କା ପାଉଡ଼ର। ଏଥିରେ ଟେଷ୍ଟ ବି ବଢ଼ିଆ ଆସେ ଆଉ ବାସ୍ନା ବି ଭଲ ଆସେ। ଏବେ ଆମର ହେଇଗଲା ଭେଣ୍ଡି ଆମ୍ବୁଲର ଝୋଳ। ଆସନ୍ତୁ ସର୍ଭ କରିବା ଭେଣ୍ଡି ଆମ୍ବୁଲ ଆଳୁ ଝୋଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।